ମାଟିରୁ ଜନ୍ମ ମାଟିରେ ମିଶିଯାଆନ୍ତି। ସେ ବର୍ଷା ହେଲେ ବାହାରକୁ ଆସନ୍ତି, ଏବେ କିନ୍ତୁ ସେ ଆସୁନି, ଦେଖାଯାଉନି। ସମସ୍ତେ ତା ବିଷୟରେ କଥା କୁହନ୍ତି, ଭଲ ପାଆନ୍ତି, ପ୍ରଶଂସା ବି କରନ୍ତି, କିନ୍ତୁ ସେମାନଙ୍କର ଅସ୍ତିତ୍ୱ ଆଜି ସଙ୍କଟରେ। କେବେ ଭାବିଛନ୍ତି କି ସେମାନଙ୍କୁ କେମିତି ବଞ୍ଚାଯାଇପାରିବ, ଏବେ ସେଥିପାଇଁ କ'ଣ କରାଯାଉଛି କି ଆଗକୁ, ସେ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ପ୍ରଥମେ ଆସନ୍ତୁ ଶୁଣିବା ସମସ୍ତଙ୍କ ସ୍ମୃତିରେ କେମିତି ବଞ୍ଚିଛି ସାଧବବୋହୁ। ବୈଜ୍ଞାନିକମାନେ ବି କହିଛନ୍ତି ଯେ ଭବିଷ୍ୟତବାଣୀ, ଭୂମିକମ୍ପର ଭବିଷ୍ୟତବାଣୀ କରିପାରନ୍ତି ଏଇ ପୋକମାନେ, ସେଇଥିପାଇଁ ସେ ସୂଚନା ଏମାନଙ୍କଠୁ ମିଳିପାରେ। ସେମାନେ ଦେଖିବାକୁ ଏତେ ସୁନ୍ଦର, ତାଙ୍କ ଦେହଟା ପୁରା ଭେଲଭେଟ୍ ଟାଇପ୍ର, ସେଇଥିପାଇଁ ତାଙ୍କୁ ବୋଧେ ଇଂରାଜୀରେ ରେଡ୍ ଭେଲଭେଟ୍ ମାଇଟ୍ ବି କୁହାଯାଉଛି। ଆଉ ଆମେ ପିଲାଦିନେ ବହୁତ ମାତ୍ରାରେ ଏମାନଙ୍କୁ ସେହି ସମୟରେ ଖେଳୁଥିଲୁ, ଆଉ ଯେତେବେଳେ ତାଙ୍କୁ ହାତରେ ଗୋଟେ ଛୁଇଁବ ଗୋଟେ ଏତେ ସୁନ୍ଦର ଅନୁଭବ ଆସେ, ମାନେ ସେଇ ଜିନିଷଟା ହଜିଯାଉଛି। ଆମେ ଯାହା ବି ହେଲେ ସେତେବେଳେ ରେଗୁଲାର ଦେଖୁଥିଲେ, ବର୍ଷା ଆସିଲେ ଛୋଟ ଛୋଟ ଯେମିତି ପୁରା ନାଲି ଭେଲଭେଟ୍ ଭଳିଆ ସାଧବ ବୋହୁ ସେଇଥିପାଇଁ କୁହାଯାଏ, ସେ ପୋକ ଚାଲୁଥିଲା, ତାକୁ ନେଇ ଆସୁଥିଲେ ସ୍କୁଲ ଛୁଟି ପରେ କିମ୍ବା ସ୍କୁଲ ମଝିରେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଡିଆସିଲି ଭିତରେ ପୁରଉଥିଲୁ, ମୋର ଯେଉଁଟା ମନେ ଅଛି। ତାପରେ ତାକୁ ଡିଆସିଲି ଖୋଳ ନେଇକି ବି ଯାଉଥିଲୁ ସ୍କୁଲକୁ, ରଖିକି ଆଣିକି ଘରକୁ ଆସିଲାବେଳକୁ କିନ୍ତୁ ସେ କୁଆଡ଼େ ଗାୟବ ହୋଇଯାଉଥିଲା। ଲାଷ୍ଟ ଟାଇମ୍ ମୁଁ ଗଲା ବର୍ଷ ଦେଖିଥିଲି ଗୋଟେ ଜାଗାରେ, ଜଷ୍ଟ ଯାଇଥିଲୁ ଏମିତି ୱାର୍କ ପାଇଁ, ସେଇଠି ବୁଲିବା ପାଇଁ, ସେଇଠି ଦେଖିଥିଲି, ବାହାରିଥିଲା, ବହୁତ ଖୁସି ଲାଗିଲା। ତା ପଛରେ ଗୋଡ଼େଇଥିଲି, ତାର ଫଟୋ ଉଠେଇଥିଲି, ତାର ଭିଡ଼ିଓ ମଧ୍ୟ କରିଥିଲି। କେହି କେହି ୟାକୁ ପାଟପୋକ କହନ୍ତି। କଥା ଅଛି ସେ କାଳେ ରଥଯାତ୍ରା ଦେଖିବାକୁ ଆସେ, ମୌସୁମୀ ଆସିଲେ ତାର ଆଗମନ ହୁଏ। ଏବେ ପରିବେଶ ଆଉ ପାଣିପାଗ ବଦଳିଛି, ଏହାରି ଭିତରେ ଆସନ୍ତୁ ଜାଣିବା ଏମାନେ କେତେ ଦିନ ବଞ୍ଚନ୍ତି ଆଉ କ'ଣ କହୁଛି ବିଜ୍ଞାନ ଓ ଗବେଷଣା। ବର୍ତ୍ତମାନ ପରିବେଶବିତମାନଙ୍କର ଯେତିକି ଅବଦାନ ଅଛି ଏହାକୁ ରକ୍ଷା କରିବା ପାଇଁ, ଏହା ସହିତ ମଧ୍ୟ କୃଷିବିତମାନେ ଏବଂ ତା ସହିତ ସାଧାରଣ ଲୋକମାନେ ମଧ୍ୟ ଏହାକୁ ଜାଣିବା ଦରକାର ଯେ ଆମ ସମାଜରେ ବା ଆମ ଚାଷ ଜମିରେ ଅନେକ ଗୁଡ଼ିଏ ଏମିତି ମାନେ କୀଟ ଅଛନ୍ତି ଯେଉଁମାନେ କି ଆମକୁ ସାହାଯ୍ୟ କରିଥାନ୍ତି, ଏବଂ ଆମର ଅଜ୍ଞତା ବଶତଃ ଯେଉଁ ଆମେ ସାର ବିଷ ପ୍ରୟୋଗ କରୁଛନ୍ତି ଅଧିକ ମାତ୍ରାରେ, ତାହା ପାଇଁ ଏମାନଙ୍କର ସଂଖ୍ୟା ଆଜି ଲୋପ ପାଇବାକୁ ବସିଲାଣି। ଯେଉଁ ଚାଷ କରିସାରିଲା ପରେ ଧରନ୍ତୁ ନଡ଼ା ବା ଛଣ ରହିଯାଇଛି ସେ ଫିଲ୍ଡରେ, ସେଇ ଜାଗାରୁ ହିଁ ସେମାନେ ଜେନେରାଲି ବାହାରନ୍ତି, ଏବଂ ସାଧାରଣତଃ ସେମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ଅଛି ଚାଷୀମାନଙ୍କ ପାଇଁ ବା ସାଧାରଣତଃ ଆମର ଜମିଜମା ପାଇଁ। ସେମାନେ ମାଟିକୁ ହାଲୁକା କରନ୍ତି, ମାନେ ଯାହାଦ୍ୱାରା ପବନ ଚଳାଚଳ ହୋଇପାରିବ, ପରସିଟି ଡେଭଲପ୍ କରନ୍ତି ସେମାନେ। ଯେତେବେଳେ ଏଇ କୀଟର ଲାଇଫ୍ ସ୍ପାନ୍ ସରି ସରି ଯାଉଛି, ସେତେବେଳେ ସେଥିରୁ ଗୋଟେ ଅଏଲ୍ ଏକ୍ସଟ୍ରାକ୍ଟ କରିହୁଏ ବା ଗୋଟେ ତୈଳଟାକୁ ବାହାର କରିହୁଏ। ଏଇ ଯେଉଁ ତୈଳଟା ତାକୁ ଯେଉଁମାନେ ପାରାଲିସିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ବା ପାରାଲାଇଜ୍ ହୋଇଯାଇଥାଏ ଯେଉଁମାନଙ୍କର, ତାଙ୍କ ଦେହରେ ଯଦି ଏହାକୁ ଆପ୍ଲାଏ କରାଯାଏ, ସେମାନଙ୍କର ସେଥିରୁ ରିମେଡ଼ି ବା ସେମାନେ ସେଥିରୁ ମୁକ୍ତି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ରଜ ସଂକ୍ରାନ୍ତି ଦିନ କୁଆରୀମାନେ ଏମାନଙ୍କୁ ସଂଗ୍ରହ କରିଥାନ୍ତି ଓ ଭଲ ବର୍ଷା ପାଇଁ ପୂଜା କରିଥାନ୍ତି। ଆଠଟି ଗୋଡ଼ ଓ 1 ସେଣ୍ଟିମିଟର ଯାଏଁ ମାନେ ବଢ଼ନ୍ତି। ଏମାନଙ୍କ ମୁହଁରେ ଏଭଳି ଅଙ୍ଗ ପ୍ରତ୍ୟଙ୍ଗ ଲାଗି ରହିଥାଏ ଯାହା ଗଛପତ୍ରରୁ ରସ ଶୋଷିବା ସହିତ ପତ୍ର କାଟିବା କାମ କରିଥାଏ। ପାଖାପାଖି 3 ମାସ ବଞ୍ଚୁଥିବା ଏହି ପୋକକୁ ନେଇକି ଅଧିକ ଗବେଷଣା ଏବେ ବି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ କମଳାକାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।